2014 ମସିହାରେ ଭାରତର ଭାଗବତ ସମ୍ଭାଳିଲେ ସେତେବେଳେ ଭାରତର ଅର୍ଥନୀତି 1 ଟ୍ରିଲିୟନ ଥିଲା। ଏବେ ସେ 11 ବର୍ଷର କାଳଖଣ୍ଡ ସେତେବେଳକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଭାଗବତ ସମ୍ଭାଳିଲେ 2 ଟ୍ରିଲିୟନ ଅର୍ଥନୀତି ହେଲା ବେଳକୁ 11ତମ ପୋଜିସନ 11 ବର୍ଷ ଭିତରେ ଆମେ ଏବେ ଆସି ଭାରତର ଅର୍ଥନୀତି ଚତୁର୍ଥ ସ୍ଥାନରେ ଏହାର ଯୁକ୍ତ ଅଗ୍ରଗତି କେବଳ ଦୃଢ଼ ସଂକଳ୍ପ ନେତୃତ୍ୱ। ଆପଣମାନେ ଜାଣିଥିବେ କରୋନା ମହାମାରୀ ଟାଇମ୍ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଘୁଞ୍ଚୁରି ପଡ଼ିଥିଲା ସେତେବେଳେ କିନ୍ତୁ ଆମ ଭାରତର ଅର୍ଥନୀତି ଯେଉଁ ଅଭିବୃଦ୍ଧି ଥିଲା ତାହା ସେମିତି ସେଇଭଳି ଥିଲା, ଯାହାର ପ୍ରତିଫଳନ ଆପଣମାନେ ଦେଖିଛନ୍ତି। ଆମେ ଏବେ ସାରା ବିଶ୍ୱରେ ଚତୁର୍ଥ ସ୍ଥାନରେ ଆମର ଆମ୍ଭମାନଙ୍କୁ ଏଇ କଥାକୁ ଏଇ ବାର୍ତ୍ତାକୁ ତଳ ସ୍ତରକୁ ପହଞ୍ଚିବା ପାଇଁ ଆପଣମାନେ ଜାଣିଥିବେ ଯେତେବେଳେ 2017 ମସିହା ଆମ ଜିଏସଟିର ସଂସ୍କରଣ ଆରମ୍ଭ କରାଗଲା, ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ, ଏହି ଆଧାରରେ ଆମର ଏହି ସଂସ୍କାର ଆଣିବା ପାଇଁ ଜିଏସଟିରେ ସୁଧାର କରିବା ପାଇଁ ଯେଉଁ 4ଟି ସ୍ଲାବ୍ ଥିଲା 4ଟି ସ୍ଲାବ୍ କରି 2ଟି ସ୍ଲାବ୍ରେ କରିଦିଆଯାଇଛି। ଆପଣମାନେ ଜାଣିଥିବେ ଏଇ 2ଟି ସ୍ଲାବ୍ ହେବା ଦ୍ୱାରା ପାଖାପାଖି ଆମ ଦେଶରେ 2 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଆମକୁ ସିଧା ଭାବରେ। ଆଉ ଗୋଟେ କଥା କହିବି, ଏଇ ଯୋଉ ଜିଏସଟି ଆଗରୁ ଥିଲା 5%, 12%, 18%, ଆଉ ଗୋଟେ ହେଲା 28%। ଏଇଟା ଏବେ ହେଇଯାଇଛି 5% ଆଉ 18%। ଏବେ ଏ କଥା କହିବାର କାରଣ ଆମର ବହୁତ ଯେତେ ବ୍ୟବହୃତ ଦ୍ରବ୍ୟ ଏ ଯୋଉ 12% ଜିଏସଟି ଯୋଉଗୁଡାକ 12% ଜିଏସଟି ଥିଲା, ଯୋଉ ଦ୍ରବ୍ୟ ଉପରେ ଲାଗୁଥିଲା ପାଖାପାଖି 99% ପ୍ରଡକ୍ଟ ଆମେ କରିଦେଇଛୁ ତାକୁ 5% ଜିଏସଟି ଆଣିକିରି ଅନ୍ତର୍ଭୁକ୍ତ କରିବା। ଯୋଉଥିରେ ଆମକୁ ଜିଏସଟି 28% ଦବାକୁ ପଡିଥିଲା, ପାଖାପାଖି 90% ପ୍ରଡକ୍ଟକୁ ଆମେ 18% ଦେଉ। ଆଉ ଏମିତି ଦ୍ରବ୍ୟ ଅଛି ଯାହାର ଆମେ ସବୁଥିରେ ଜିଏସଟି ଆଉ ନଉନ, ପୁରା ଜିରୋ ଜିଏସଟି କରାଯାଇଛି। ଆହୁରି ଗୋଟେ କଥା ଆପଣମାନେ ଜାଣିଥିବେ ଆମର ଏ ଅର୍ଥନୀତି ଆପଣ ଜାଣିଥିବେ ଆମର ଦିନକୁ ଦିନ ଭାରତ ବର୍ଷରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉଛି।